ସୁରକ୍ଷା କର୍ମୀଙ୍କ ପାଇଁ ନାହିଁ ସୁରକ୍ଷା ବ୍ୟବସ୍ଥା। ଯେଉଁଠି ଖୋଦ୍ ପୋଲିସ କର୍ମଚାରୀ ରହିବା ପାଇଁ ନାହିଁ ଆବଶ୍ୟକ ଭିତ୍ତିଭୂମି, ସେଇଠି ବା କିପରି ଭାବରେ ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇବେ? ସମସ୍ୟା ଘେରରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ସାଆନ୍ଦା ଫାଣ୍ଡି। ଢେଙ୍କାନାଳ ଜିଲ୍ଲା ପଜଙ୍ଗ ଥାନା ଅଧୀନରେ ସାଆନ୍ଦା ଫାଣ୍ଡି। ଏଠାରେ ଆବଶ୍ୟକ କର୍ମଚାରୀ ନାହାନ୍ତି। ଜଣେ ଏସ୍ଆଇ ଓ 2 ଜଣ କନେଷ୍ଟବଳରେ ଚାଲିଛି ଏହି ଫାଣ୍ଡି। ଏମାନଙ୍କ ବିଶ୍ରାମ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଫାଣ୍ଡି କର୍ମଚାରୀ। ଏହା ସହ ବନ୍ୟ ପ୍ରାଣୀଙ୍କ ସୁରକ୍ଷା ପାଇଁ ଫାଣ୍ଡି ଚତୁଃପାର୍ଶ୍ୱରେ ପାଚେରୀ ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଠାରେ ଆବଶ୍ୟକ କର୍ମଚାରୀ ନିଯୁକ୍ତି ସହିତ ସେମାନଙ୍କ ବିଶ୍ରାମ ପାଇଁ ଗୃହ ନିର୍ମାଣ ଓ ସୁରକ୍ଷା ପାଇଁ ପାଚେରୀ ନିର୍ମାଣ ସହ ଯାତାୟାତ ପାଇଁ ଜିପ୍ଟିଏ ସାଧାରଣରେ ଦାବି ହୋଇଛି। ଜିପ୍ଟିଏ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଯେ ସାଆନ୍ଦା ପୋଲିସ ଫାଣ୍ଡିରେ ବର୍ତ୍ତମାନ ସୁଦ୍ଧା ଯଥା ସମ୍ଭବ ଯେତିକି ରହିବା ଦରକାର ସରକାରଙ୍କର ନିୟମ ମୁତାବକ, ଯେହେତୁ ଏଇଟା 8 ଗୋଟି ପଞ୍ଚାୟତକୁ ନେଇକରି ଫାଣ୍ଡି ତିଆରି ହେଇଛି, ଏଇଟା ହେଉଛି 20-30 ହଜାର ଲୋକଙ୍କର ଭଲ ମନ୍ଦ ଉପରେ ବିଚାର କରିବା ପାଇଁ ଫାଣ୍ଡି ତିଆରି ହେଇଛି। କିନ୍ତୁ ଏଠି ପ୍ରଥମରେ ଷ୍ଟାଫ୍ ଅଭାବ। ଷ୍ଟାଫ୍ ଏଠି ନାହାନ୍ତି। 2 ଜଣ କନଷ୍ଟେବଳ, ଜଣେ ଏଏସ୍ଆଇ, ତା ବ୍ୟତୀତ ହୋମଗାର୍ଡ଼ ଜଣେ ଅଛନ୍ତି, ନହେଲେ ଆଉ କେହି ନାହାନ୍ତି। ନମ୍ବର ଦ୍ୱିତୀୟରେ ହେଉଛି ଯେ ବର୍ତ୍ତମାନ ଗୋଟେ ପୋଲିସ ଫାଣ୍ଡିର ହେଉଛି କ୍ୱାର୍ଟର ବୋଲି, ଷ୍ଟାଫ୍ କ୍ୱାର୍ଟର ବୋଲି ମୋଟେ ନାହିଁ। ଯେଉଁମାନେ କି ଷ୍ଟାଫ୍ ଏଠି ରହିବା ପାଇଁ ଚାହୁଁନାହାନ୍ତି। କାହିଁକି? ଯିଏ ଆସିଲେ ରହିବାର ତ ବ୍ୟବସ୍ଥା ନାହିଁ, ତାହେଲେ ରହିବେ କାହିଁକି? ତେଣୁ ସେମାନଙ୍କର ଗୋଟେ ବଡ଼ ସମସ୍ୟା, ଏଠି ଷ୍ଟାଫ୍ କ୍ୱାର୍ଟର ନଥିବାରୁ ଷ୍ଟାଫ୍ ରହିବା ପାଇଁ ରାଜି ହେଉନାହାନ୍ତି। ୱାଲ୍ ହେଉ, ଷ୍ଟାଫ୍ କ୍ୱାର୍ଟର ହେଉ ଏବଂ ହେଉଛି ସଫିସିଏଣ୍ଟ ଯଥା ଯେତିକି ରହିବା କଥା ଏଠି ଷ୍ଟାଫ୍ ନିଯୁକ୍ତି ଦିଆଯାଉ। ପ୍ରଶାସନ ଯଦି ଏଗୁଡ଼ା ବ୍ୟବସ୍ଥା କରାଯାଏ, ତାହେଲେ ସାଆନ୍ଦା ପୋଲିସ ଫାଣ୍ଡିର ଉନ୍ନତି ହେବ, ଲୋକମାନଙ୍କର ସମସ୍ୟା ସମାଧାନ ହୋଇପାରିବ। ଆମ ସାଆନ୍ଦା ଫାଣ୍ଡିରେ ନା ଏଠି କିଛି ଘରର ସୁବିଧା ନାହିଁ କି କୌଣସି ଗାଡ଼ିର ବି ସୁବିଧା ନାହିଁ। କୌଣସି ଷ୍ଟାଫ୍ ବି ମଧ୍ୟ ଦୁର୍ବଳ। କେବଳ ଆମ ଏସ୍ଆଇ ଜଣେ ଅଛନ୍ତି, ଜଣେ ଷ୍ଟାଫ୍, ଆଉ ବି ଷ୍ଟାଫ୍ ବି ନାହାନ୍ତି କି କୌଣସି ବି ଏଠି ସୁବିଧା ବି ନାହିଁ, କି ରହିବାର ସୁବିଧା ନାହିଁ, କି କୌଣସି ଘର ନାହିଁ, କି କୌଣସି ଗାଡ଼ିଟିଏ ବି ନାହିଁ ଯେ କୌଣସି ଯିବା ପାଇଁ ଆସିଲେ। ଆଜିକାଲି ଚୋରି ସମସ୍ୟା ହେଉଛି, ଯିବା ପାଇଁ ସେ ମଧ୍ୟ ଅକ୍ଷମ। ନିଜସ୍ୱ ବାଇକ୍ରେ ଯିବା ଆସିବା କରୁଛନ୍ତି। ଏଠି ବି କୌଣସି ବାଉଣ୍ଡ୍ରି ନାହିଁ କି ଗେଟ୍ ନାହିଁ କି କୌଣସି ବି କିଛି ବି ସୁବିଧା ନାହିଁ। ଏଠି ରହିବାର କୌଣସି ସୁବିଧା ନାହିଁ। ଘରଟି ତ ଘର ଭାଙ୍ଗିକରି ପଡ଼ିଛି କି ଷ୍ଟାଫ୍କୁ ରହିବା ପାଇଁ ମଧ୍ୟ ସୁବିଧା ନାହିଁ। କେବଳ ଗୋଟିଏ ସେ ଥାନା ଫାଣ୍ଡି ଭିତରେ ସେଇଟା ଏସ୍ଆଇ ରହୁଛନ୍ତି, ସେଇଟା ଆମ ଷ୍ଟାଫ୍ ବି ରହୁଛନ୍ତି ନା। ସେ ଗୋଟେ ରହିବା ପାଇଁ, ଖାଇବା ପାଇଁ ସୁବିଧା ନାହିଁ। ସେ ତ ହୋଟେଲ ଯାଇ ବାହାରେ ଖାଉଛନ୍ତି। ଆସିକି ଗୋଟେ ହୋଟେଲ ଗୋଟେ ଶୋଉଛନ୍ତି, ଗୋଟେ ବାହାର ରାସ୍ତାରେ ଶୋଉଛନ୍ତି। ଦରକାର ପଡ଼ିଲା ଯଦି ସାପ ବି ବାହାରେ, ତାଙ୍କ ଉପରେ ସାପ ବି କାମୁଡ଼ିବାକୁ ଯାଉଛି। ସେ କିଛି କୌଣସି ସୁବିଧା ପତ୍ର ନାହିଁ ଆମକୁ ଏଠି। ଆଉ କିଛି କିଛି ସୁବିଧା କଲେ ଆମର ଟିକେ ଏରିଆରେ ଟିକେ ଶାନ୍ତିରେ ରହି ଚଳିବ। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।